ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଡ଼ାରେ ଲାଗିଛି ପ୍ରଧାନମନ୍ତ୍ରୀଙ୍କ ଆବାସ। ପୁଣି ମାସକୁ ଭଡ଼ା କେତେ ଜାଣିଛନ୍ତି? 2300। ଇଏ ଆପଣ ଦେଖିଥିବେ ହିନ୍ଦୀ ଫିଲ୍ମର ନାୟକ ଯେଉଁ ଫିଲ୍ମ ରହିଛି ସେଥିରେ କେମିତି ଏଇଭଳିଆ ସିଚୁଏସନ୍ ଥିଲା। ସରକାରଙ୍କର ଯେଉଁ ଘର ଭଡ଼ା ଦେଇଥିଲେ, ସରକାର ଘର ଦେଇଥିଲେ ଗରିବଙ୍କୁ, କେମିତି ଲୋକମାନେ ଭଡ଼ାରେ ଦେଇଦେଇଥିଲେ। କିନ୍ତୁ ଏଠି ରିଏଲ୍ ଦୁନିଆରେ ଆଉ ଗୋଟେ ପଦ ଆଗକୁ ଲୋକ ପଳେଇ ଯାଇଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଡ଼ା ତ ଅଲଗା ଲୋକଙ୍କୁ ଦେଇଦେଇଛନ୍ତି, ତାପରେ ସେ ଭଡ଼ା ଘରେ ଚାଲିଛି ମଦ ବେପାର। ନିଶ୍ଚିତ ଭାବରେ ବହୁତ ବଡ଼ କଥା। ବାସହୀନଙ୍କୁ ଘର ଦେବା ପାଇଁ ସରକାରୀ ସ୍ତରରେ ନାନା ଯୋଜନା ରହିଛି, ଏହାର ସଫଳ ରୂପାୟନ ମଧ୍ୟ ହେଉଛି। କିନ୍ତୁ ହିତାଧିକାରୀ ଘର ପାଇବା ପରେ ତାହା କେଉଁ କାମରେ ବିନିଯୋଗ ହେଉଛି, ହୁଏତ ସେ ଦିଗରେ କେହି ତଦନ୍ତ କରୁନାହାନ୍ତି। ଏଭଳି ଏକ ଯୋଜନାରେ ଘର ପାଇ ତାଙ୍କୁ ଭଡ଼ାରେ ଲଗାଇବା ଘଟଣା ସାମ୍ନାକୁ ଆସିଛି। ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ଅଷ୍ଟମ ଲାଇନ୍ ନିକଟସ୍ଥ ମଶାଣି ସାହିରେ ରହିଛି ଏକ ଘର। ପୁଣି ସେହି ଘରୁ ପୋଲିସ ଠାବ କରିଛି ଏକ ନକଲି ମଦ ଫ୍ୟାକ୍ଟ୍ରି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରୀ ଯୋଜନାର ହିତାଧିକାରୀ ମିଳୁଥିବା ଘର କେଉଁ କାମରେ ବିନିଯୋଗ ହେଉଛି, ଏହା କେବଳ ଗୋଟିଏ ଉଦାହରଣ। ଘଟଣାର ଅଧିକ ତଦନ୍ତ କଲେ ଏଭଳି ଆହୁରି ବହୁତ ଗୁଡ଼ିଏ ଘର ବାହାରକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ବଡ଼ କଥା, କାରଣ ଏ ଯେଉଁ ଘର ଭଡ଼ା ଦେଇଛନ୍ତି ମହିଳା ଜଣକ, ଘର ତିଆରି କରିଥିଲେ କିନ୍ତୁ ସେହି ଘରେ ନିଜେ ନ ରହି ସେ ଶ୍ରୀରାମନଗର ଏକ ଭଡ଼ା ଘରେ ରହୁଥିଲେ। ଘର ଖାଲି ପଡ଼ିଥିବାରୁ ସେ ଶ୍ରୀରାମନଗର ମନୋରଞ୍ଜନ ପଟ୍ଟନାୟକର ବୁଲୁକୁ ଭଡ଼ା ଦେଇଥିଲେ। ଘର ଭଡ଼ା ବାବଦରେ ମହିଳା ଜଣକ ବୁଲୁଙ୍କଠାରୁ 2300 ଟଙ୍କା ମଧ୍ୟ ନେଉଥିଲେ ବୋଲି ପୋଲିସ କହିଛି। କିନ୍ତୁ ଗତକାଲି ପୋଲିସ ସେହି ଘରେ ଚଢ଼ଉ କରି ଏକ ନକଲି ମଦ ଫ୍ୟାକ୍ଟ୍ରି ଠାବ କରିଛି। ନିଛାଟିଆ ସ୍ଥାନରେ ଘରଟି ଥିବାରୁ ସହଜରେ କେହି କାହାରି ନଜର ପଡ଼ୁନଥିଲା। ଚଢ଼ଉ କରି ପୋଲିସ ଜଣକୁ ଗିରଫ କରିଛି, କିନ୍ତୁ ଆହୁରି ଜଣେ ମାନେ ଖସିଯାଇଛି ବା ଫେରାର ହୋଇଯାଇଛି ଆମେ କହିପାରିବା। ସେ ଯାହା ବି ହେଉ, ଦେଖନ୍ତୁ ଆପଣମାନେ ସରକାର ଯୋଜନା ଯେଉଁ ଦେଇଛନ୍ତି, ତ ଆପଣ ଲୋକମାନେ ଘରେ ନ ରହି ଏପଟେ କହୁଛନ୍ତି ଆମେ ଗରିବ ଆମକୁ ଘର ଦରକାର, କିନ୍ତୁ ସରକାର ଘର ଦେଲା ପରେ ସେମାନେ ଘରରେ ରହୁନାହାନ୍ତି, ଭଡ଼ା ଦେଇଦେଉଛନ୍ତି। ଦେଇସାରିଲା ପରେ ଭଡ଼ା ଘରେ ଯାହାକୁ ଦେଉଛନ୍ତି ସିଏ ପୁଣି ମଦ ଫ୍ୟାକ୍ଟ୍ରି, ନକଲି ମଦ ଫ୍ୟାକ୍ଟ୍ରି କରୁଛନ୍ତି କି ଅଲଗା କୌଣସି ବେପାର କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ମାନେ ବଡ଼ କଥା, ମାନେ ଦେଖନ୍ତୁ ଗୋଟେ ଗରିବକୁ ସରକାର ମାନେ ଯୋଜନା ଦେଉଛନ୍ତି, ଲୋକମାନେ ଏଠି କ'ଣ କରୁଛନ୍ତି, ପୁରା ଫିଲ୍ମ ଷ୍ଟାଇଲରୁ ଆହୁରି ଅଧିକା ଲୋକମାନେ ପଳେଇ ଯାଇଛନ୍ତି। ଆପଣଙ୍କ ମତରେ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଲୋକମାନେ କାହିଁକି ଏମିତି କରୁଛନ୍ତି? କେବଳ ଏଇ କଥା ନୁହେଁ, ଆପଣ ଗାଁ ଗହଳିରେ ଆହୁରି ବହୁତ ଯୋଜନା ଦେଖିଥିବେ ଯେଉଁଟା ସରକାର କରିଥିଲେ, ସ୍ୱଚ୍ଛ ଭାରତ ଅଭିଯାନ। କ'ଣ ଚାଲିଛି ସେଇ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ହୁଏତ ଆପଣଙ୍କୁ ବହୁତ କିଛି ଜଣାଥିବ। ଯଦି ଜଣାଥିବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।